ଆମର ବରିଷ୍ଠ ନେତା ବିଜୁ ଜନତା ଦଳ ଜଣେ ସଚ୍ଚୋଟ ଲୋକ ବହୁତ ପରିଶ୍ରମ କରିଥିଲେ ସେ ବିଜୁ ବାବୁଙ୍କ ଅମଳରୁ ନବେ ମସିହାରେ ନିର୍ବାଚିତ ସେ ହେଲା ପରେ ନବେ ମସିହାଠୁ ହିଁ ଆମର ସମ୍ପର୍କ ଥିଲା ବହୁତ ଲୋକଙ୍କ ପାଇଁ କାମ କରିଛନ୍ତି ବିଜୁ ବାବୁ ସାଙ୍ଗରେ କାମ କଲେ ନବୀନ ବାବୁ ସାଙ୍ଗରେ କାମ କଲେ ବ୍ୟକ୍ତିଗତ ଭାବରେ ବି ମୁଁ ତାଙ୍କ ସାଙ୍ଗରେ ଅନେକ ଜାଗାକୁ ଯାଇଛି ଦଳୀୟ କାମରେ ଇଲେକ୍ସନ୍ସରେ ମିଟିଂସରେ ବହୁତ ବୁଲିଛୁ ଆମେ ଦୁଇ ଜଣ ସେ ଗଜପତି ଜିଲ୍ଲା ହେଉ ଗଞ୍ଜାମ ଜିଲ୍ଲା ହେଉ କୋରାପୁଟ ଜିଲ୍ଲା ହେଉ ସବୁ ଜାଗାରେ ତାଙ୍କ ସାଙ୍ଗରେ ମୁଁ ଯାଇଛି ଅତି ନିବିଡ଼ ଘରୋଇ ସମ୍ପର୍କ ଥିଲା ଆଜି ମୋ ପର୍ସନାଲ୍ ଯେତିକି କ୍ଷତି ହେଇଛି ଆମ ଓଡ଼ିଶାର ଏବଂ ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ହେଇଛି ଆମେ ଜଣେ ବରିଷ୍ଠ ନେତାଙ୍କୁ ଆଜି ହରାଇଲୁ ମୁଁ ଖାଲି ଏତିକି କହିବି ଯେ ଭଗବାନ ତାଙ୍କର ଆତ୍ମାଙ୍କ ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ମୁଁ ସେତିକି ପ୍ରାର୍ଥନା କରିବି।